ହାଇ ଫ୍ରେଣ୍ଡସ୍, ଗତକାଲିର ସମ୍ବାଦ ମାନେ 1 ଡିସେମ୍ବର 2025ର ସମ୍ବାଦରେ ଦିଟା ଜିନିଷ ଉପରେ ଆଉଟ୍ ହୋଇଛି। ଗୋଟେ ହେଲା ମନରେଗା ଜବ୍ କାର୍ଡ ଯୋଜନାରେ ଆମର ଜବ୍ କାର୍ଡ ବିଷୟରେ, ଆଉ ଗୋଟେ ହେଲା ଆମର ଗାଡିର ଯୋଉ ଚାଲାଣ କଟେ, ଆମର ହେଲମେଟ ପିନ୍ଧି ନଥିବା ହଉ କିମ୍ବା ରଙ୍ଗ ରୁଟରେ କି ତିନି ଜଣ ବସିକି ଯାଉଥିବା, ଏସବୁ ଉପରେ ଯୋଉ ଚାଲାଣ କଟେ ତା ଉପରେ ଦିଟା ଜିନିଷ ବାହାରିଛି। ଏଠି ଦେଲା ଗୋଟେ ଆମର ଶ୍ରମିକ ସ୍ଥାନାନ୍ତରଣ ରୋକିବା ଓ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଳିଷ୍ଠ ପଦକ୍ଷେପ। ମନରେଗା ଯୋଜନାରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସହାୟତା 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି। ମାନେ ବର୍ତ୍ତମାନ ଚାଲିଛି ଆମର 2025 ଆଉ 26, ଏଇଟା ଆସିଲା ଆମର 2028 ଏବଂ 29, ମାନେ 3 ବର୍ଷ ପର୍ଯ୍ୟନ୍ତ, ଆଗାମୀ ଆର୍ଥିକ ବର୍ଷ 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହେଇଛି। ଉପକୃତ ହେବେ ନଅଟି ଜିଲ୍ଲା ଅନ୍ତର୍ଗତ 30 ଗୋଟି ବ୍ଲକର 5,57,000 ପରିବାର। 300 ଦିନର ନିଶ୍ଚିତ କର୍ମ ନିଯୁକ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଦ୍ଧିତ ମଜୁରୀ ପ୍ରଦାନ। 300 ଦିନର ନିଯୁକ୍ତି, କର୍ମ ନିଯୁକ୍ତି ଆଉ ମଜୁରୀ ବର୍ଦ୍ଧିତ ହୋଇଛି। ତାପରେ ହେଲା ପ୍ରଥମ 100 ଦିନ ପର୍ଯ୍ୟନ୍ତ ଦୈନିକ 98 ଟଙ୍କାର ଅତିରିକ୍ତ ମଜୁରୀ ରାଜ୍ୟ ସରକାରଙ୍କ ପ୍ରଦାନ। ପ୍ରଥମ 100 ଦିନ ଯୋଉ ରହିଲା ଆମର, ସେଥିରେ ଡେଲି 98 ଟଙ୍କା ଅଧିକ ମିଳିବ। ମାନେ କର୍ମ ନିଯୁକ୍ତି ଉପରେ ଆମେ ମନରେଗା ଜବ୍ କାର୍ଡ କହିଲେ ଆମର ଶୁଣିଥିବେ ମହାତ୍ମା ଗାନ୍ଧୀଙ୍କର ଏଇଟା ଗୋଟେ ରହୁଛି ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ଏଇଟା ଚାଲିଛି ଯୋଜନାଟି। ଆମର ଯେମିତି ହଉ ପଞ୍ଚାୟତରେ ପୋଖରୀ ଖୋଳା ହେଲା କି ଗଭର୍ଣମେଣ୍ଟର କୌଣସି ସ୍କୁଲ କାମ ହେଲା, ଏଥିରେ ଗାଁର ଯୋଉମାନେ ରହିଲେ ଲେବର ଶ୍ରେଣୀର ଲୋକ, ସେମାନଙ୍କୁ ଏଥିରେ କର୍ମ ଦିଆଯାଏ। ତାଙ୍କର ଜବ୍ କାର୍ଡ ଏଥିରେ ଏଣ୍ଟ୍ରି କରାଯାଏ, ତାଙ୍କୁ ଟଙ୍କା ଆସେ। ଅତିରିକ୍ତ 200 ଦିନ କାର୍ଯ୍ୟ ଦିବସ ପାଇଁ ମନରେଗା ନିର୍ଦ୍ଧାରିତ ଦୈନିକ ମଜୁରୀ ସହ ଅତିରିକ୍ତ ମଜୁରୀ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ। 200 ଦିନ ଅତିରିକ୍ତ ବି କାମ ମିଳିବ ଏଥିରେ। ଏଇଟା ରହୁଛି ଆମର ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ, ଓଡିଶା ସରକାର ମିଳିତ ପ୍ରଚେଷ୍ଟାରେ ଏଇଟା ଚାଲିଛି। ଆଉ ଗୋଟେ ଦେଲା ଏଠି କହିଦଉଛି, ଏଟା କାଲିର ପେପର। କାଲି ମୁଁ ଆଉ ଟିକେ ବ୍ୟସ୍ତ ରହିଲି, ଦେଇପାରିଲିନି ଭିଡିଓଟା। ଏଇଠି ଦେଖନ୍ତୁ, ଆସିଲା ଆମର ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ। ଆମର ମ୍ୟାକ୍ସିମମ୍ ଦେଖିବେ ରୋଡ ଆକ୍ସିଡେଣ୍ଟ ହଉଛି ନିଶା ଖାଇକି ଆମର ଗାଡି ଚଲାଉଛେ, ମ୍ୟାକ୍ସିମମ୍ ସେଥିରେ ହଉଛି ଆକ୍ସିଡେଣ୍ଟ ମ୍ୟାକ୍ସିମମ୍ ହଉଛି। ତାପରେ ଆକ୍ସିଡେଣ୍ଟ ହେଲେ ଅଧିକ ମୃତ୍ୟୁ ହଉଛି ହେଲମେଟ ନ ପିନ୍ଧିବା ଯୋଗୁଁ ହଉ। ଆମେ ରାସ୍ତାରେ ଯାଉଛେ, ଯୋଉ କୁହନ୍ତି ସେଫ୍ ଡ୍ରାଇଭ୍ ଲାଇଫ ସେଫ୍, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବା ଦରକାର ସମସ୍ତେ। ଏଇଟା ଆସିଲା ବକେୟା ଇ ଚାଲାଣ ବୋଝରୁ ମିଳିବ ମୁକ୍ତି, ଏକକାଳୀନ ପଇଠରେ ସରକାର ଦେଉଛନ୍ତି ରିହାତି। ଆପଣଙ୍କର ଗାଡିରେ ଯାହା ଚାଲାଣ ବାକି ରହିଛି, ଗୁଡେ ଲୋକଙ୍କର କଣ ହଉଛି, ଚାଲାଣ ବାକି ରହୁଛି, ସେମାନେ ପେମେଣ୍ଟ କରୁନାହାନ୍ତି, ବହୁତ ଦିନ ରହିଗଲେ ସେଟା ପଳେଇ ଆସୁଛି, ତାଙ୍କୁ ଲିଗାଲ ନୋଟିସ ଇସ୍ୟୁ ହେଇଯାଉଛି। ସେଇଟା ତାଙ୍କ ଧର ଯୋଉ ଗୋଟେ 5,000 ଟଙ୍କା ଫାଇନ୍ ଲାଗିଥିବ, ଲିଗାଲ ନୋଟିସ ଇସ୍ୟୁ ହେଲେ 590 ଟଙ୍କା ଏକ୍ସଟ୍ରା ତାଙ୍କୁ ଦେଖୁଛି, 5,590 ଟଙ୍କା। ସେଇଟା ଏଥିରେ ଡିସକାଉଣ୍ଟ କରୁଛନ୍ତି ସରକାର। ଏକକାଳୀନ ପଇଠରେ ସରକାର ଦେଉଛନ୍ତି ରିହାତି। ଧର ଯୋଉ ଦି ତିନିଟା ଆପଣଙ୍କର ଅଛି, ଏକକାଳୀନ ଆପଣ ସବୁ ପଇଠ କରିବେ, ତାହେଲେ ଆପଣ ରିହାତିରେ ପଇଠ କରିଦେବେ, ଆପଣ କ୍ଲିୟର ହେଇଯିବ। 31 ଜୁଲାଇ 2025 ପର୍ଯ୍ୟନ୍ତ ବକେୟା ଥିବା ଇ ଚାଲାଣରେ ଲାଗୁ। ମାନେ ଗତ ଜୁଲାଇ 2031 ଭିତରେ, ଜୁଲାଇ 31, 2025, ମାନେ ବର୍ତ୍ତମାନ 25 ଚାଲିଛି, ଜୁଲାଇ 31 ପର୍ଯ୍ୟନ୍ତ ଯୋଉ ଚାଲାଣ ସବୁ ଲାଗିଛି ଯୋଉ ଲୋକଙ୍କର, ତା ଉପରେ ଏଇଟା ଲାଗୁ ହବ। ଜୁଲାଇ 31 ପରଠାରୁ ହବ ନାହିଁ। ମାନେ ସେଟା ହେଲା ପୁରୁଣା ଉପରେ। ବିଜ୍ଞପ୍ତି ପ୍ରକାଶର 6 ମାସ ଯାଏଁ ଯୋଜନା ବୈଧ। ମାନେ କାଲିଠାରୁ ଆରମ୍ଭ ହେଇଛି, ଆଗାମୀ 6 ମାସ ପର୍ଯ୍ୟନ୍ତ। କାଲିଠାରୁ ଆରମ୍ଭ ହେଲା ଡିସେମ୍ବର, ଏଟା ରହିବ ମେ 31 ପର୍ଯ୍ୟନ୍ତ। ମେ 31 ପର୍ଯ୍ୟନ୍ତ ରହିବ ଏହାର ବୈଧତା, ମାନେ ଯୋଉ ଭ୍ୟାଲିଡିଟି। ଏତିକି ସମୟ ଲୋକଙ୍କୁ ଟାଇମ ମିଳୁଛି। ଯାହାର କିଛି ବି ଗାଡିର ଚାଲାଣ ବାକି ରହିଛି, ଆପଣ ଅତି ଶୀଘ୍ର ପଇଠ କରିଦିଅନ୍ତୁ। କେମିତି ପଇଠ କରିବେ, ମୁଁ କହୁଛି, ଦେଖନ୍ତୁ। ବିଜ୍ଞାପିତ ନିର୍ଦ୍ଦିଷ୍ଟ 26ଟି ଧାରାରେ ନିୟମ ଉଲ୍ଲଂଘନ କରିଥିଲେ ମିଳିବ ରିହାତି। ନିର୍ଦ୍ଦିଷ୍ଟ ଧାରା 26ଟି, ଏଠି 26ଟା ଧାରା ଦେଇନି, କିନ୍ତୁ ଗଭର୍ଣମେଣ୍ଟ ତାଙ୍କ ଲିଷ୍ଟ କରିଛନ୍ତି 26ଟା ଧାରା। କେଉଁ କେଉଁ ଉପରେ ଚାଲାଣ ଯଦି କଟିଥିବ, 26ଟା ଧାରା, ସେଇ ଧାରା ଉପରେ ଆପଣଙ୍କୁ ରିହାତି ମିଳିବ। ଆପଣ ଯେତେବେଳେ ପେମେଣ୍ଟ କରିବେ, ଯଦି ଆପଣ ସେଇ 26ଟା ଲିଷ୍ଟ ଭିତରେ ଆପଣଙ୍କର ଆସୁଥିବ, ଧରାଯାଉ ଆମେ ସପୋଜ କହିବା ହେଲମେଟ ନ ପିନ୍ଧିକି ହଉ, ତିନି ଜଣ ବସିକି ଯାଉଥିବେ ହଉ, କିମ୍ବା ଗାଡି ଅଧିକ ସ୍ପିଡ ଥିବ, ଇଏ ହେଲା ତିନିଟା ପଏଣ୍ଟ। ଏମିତି 26ଟା ପଏଣ୍ଟ ସରକାର କାଢିଛନ୍ତି। ଏଥିରେ ଡିଟେଲ୍ସ ତ ଦେଇନି, କିନ୍ତୁ ସେଇଟା ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆରଟିଓ ଗଲେ ଆପଣ ଡିଟେଲ୍ସ ଜଣା ପଡିଯିବ। କିନ୍ତୁ 26ଟା ଉପରେ ଆପଣ କିଛି ବି ନ ଯାଉଛନ୍ତି ବି, ଅନଲାଇନ ଯଦି ପେମେଣ୍ଟ କରିବେ କି କହୁଛି ତାର ସାଇଟ୍, ଆପଣ ପେମେଣ୍ଟ କରିବା ଟାଇମରେ ଯଦି 26ଟା ଭିତରେ ଆପଣଙ୍କର ଆସୁଥିବ, ତାହେଲେ ଆପଣଙ୍କୁ ରିହାତି ମିଳିବ। ଅନଲାଇନରେ ପଇଠ ପାଇଁ https://echallan.paribahan.gov.in ରେ ଆପଣ ପେମେଣ୍ଟ କରିପାରିବେ। ଯଦି କିଛି ପାରୁନାହାନ୍ତି, ଅତି ସହଜ ସୁବିଧା ହେଲା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ଗାଡି ନମ୍ବର ଦେଇ ଆପଣ ସେଠି ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ସାଙ୍ଗେ ସାଙ୍ଗେ ସ୍ଲିପ୍ ପଳେଇ ଆସୁଛି। ଆପଣ ତାକୁ ସ୍ଲିପ୍ ମାଗିଦେବେ। ଯୋଉଦିନ ସ୍ଲିପ୍ ଆସିଲା, ତାର 2-4 ଦିନ ପରେ ଆପଣ ଦେଖିବେ, ଅନଲାଇନରେ ମୋବାଇଲ ବି ଚେକ୍ ହେଇପାରୁଛି। ଆପଣ ଚେକ୍ କଲା ପରେ ଦେଖିବେ, ଯୋଉ ବାକି ଥିବ ସେ ବାକି ପୁରା କ୍ଲିୟର ହେଇଯାଉଛି। ମନେ ରଖନ୍ତୁ, ଗାଡିର ଇ ଚାଲାଣ ବକେୟା ଥିଲେ ଭବିଷ୍ୟତରେ ଆପଣ ସମସ୍ତ ପ୍ରକାର ମୋଟର ଯାନ ଆଇନ ସମ୍ବନ୍ଧୀୟ ସେବାରୁ ବଞ୍ଚିତ ହେବେ। ଯଦି ବାକି ରହୁଛି କଣ୍ଟିନ୍ୟୁଅସ୍, ତାହେଲେ ଆପଣ ଯୋଉ ମୋଟର ଯାନ ଉପରେ ସୁବିଧା ଆପଣ ପାଉଛନ୍ତି ଆଇନ ସମ୍ବନ୍ଧୀୟ ସେବାରୁ, ନିୟମ ଦୃଷ୍ଟିରୁ ଆପଣ ଯଦି ବାକି ରହୁଛି, ତାହେଲେ ଆପଣ ଗାଡି ସମ୍ବନ୍ଧୀୟ ଗାଡି କେତେବେଳେ ସିଜ୍ କରିଦେଇପାରେ ଗଭର୍ଣ୍ଣମେଣ୍ଟ, କିମ୍ବା ଚେକିଂ। ଏମିତି ଗୋଟେ ବି ଯେମିତି ଆମର ରୋଡରେ ଚେକିଂ କରୁଛନ୍ତି, କୋଉ ଜାଗାରେ ଚେକ୍ କରୁଛନ୍ତି, ଦେଖି ବାକି ଅଛି, ଗାଡି ବି ଆପଣ ଉଠେଇ ନେଇ ପଳେଇବେ ଥାନାକୁ। ଏଇଭଳିଆ ବି ହେଇପାରେ। ଏଥିରୁ ବର୍ତ୍ତିବା ପାଇଁ ଆଜି ହିଁ ନିଜ ବକେୟା ଇ ଚାଲାଣ ପଇଠ କରନ୍ତୁ। ପରିବହନ ସେବା ସମ୍ବନ୍ଧୀୟ ସମସ୍ତ ସୂଚନା ପାଇଁ 24 ଘଣ୍ଟିଆ ଦେୟମୁକ୍ତ ନମ୍ବର 1800 345 1073। ଗଭର୍ଣ୍ଣମେଣ୍ଟ ଏଠି ଆମର 24 ଆୱାର, 24 ଘଣ୍ଟାର ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି। ମୁଁ ଆଉ ଥରେ କହୁଛି, ନୋଟ୍ କରନ୍ତୁ: 1800 345 1073। ଏଇ ନମ୍ବରରେ ଆପଣଙ୍କର ଯଦି ବି କିଛି ଡାଉଟ୍ ଥିବ, ଆପଣ କଲ୍ କରି ଜାଣିପାରିବେ। ଯେଉଁଟାକି ରହିଲା ଆମର 26ଟି ଧାରା, ଯେଉଁଟାକି ଲିଷ୍ଟ ଏଥିରେ ଦେଇନି, ଆପଣ ସେଇ ଲିଷ୍ଟ ବୋଧେ ବି ପଚାରି କହିପାରିବେ। ଆଉ ରହିଲା ଗୋଟେ ଜିନିଷ, ଯେଉଁମାନଙ୍କର ଚାଲାଣ ବାକି ରହିଛି, ନୋଟିସ୍ ଇସ୍ୟୁ ହେଇଗଲାଣି, କୋର୍ଟକୁ ନୋଟିସ୍ ପଳେଇଲାଣି, ତା ଉପରେ ଏଥିରେ ହେଉନାହିଁ। ମାନେ ଯେଉଁଟା ରିହାତି ଗଭର୍ଣ୍ଣମେଣ୍ଟର ହେଉନାହିଁ। ଯଦି ରିହାତି ଚାହୁଁଛନ୍ତି, ତାହେଲେ ଲୋକ ଅଦାଲତ ଯାଇକି ଆପଣ କରିପାରିବେ। କିନ୍ତୁ ଯେଉଁଗୁଡ଼ାକ ନୋଟିସ୍ ଇସ୍ୟୁ ହେଇନି, କୋର୍ଟକୁ ନୋଟିସ୍ ଯାଇନି, ସେଗୁଡ଼ାକ ଆପଣ ଉପରେ 50% ପାଖାପାଖି, ମାନେ 50% ପାଖାପାଖି ରିହାତି ରହୁଛି। ଆପଣ ଏକକାଳୀନ ପଇଠ କରିଦିଅନ୍ତୁ। ଆଉ ଗୋଟେ ଜିନିଷ ହେଲା, ଆମର ଏଇଟା ହେଲା ଜନସେବା କେନ୍ଦ୍ରର ୟୁଟ୍ୟୁବ୍ ଚ୍ୟାନେଲ୍। ଯେତେବେଳେ କିଛି ଅପଡ଼େଟ୍ ଆସିଲା, ଆମର ପେପରରେ ଆସୁ କିମ୍ବା ନ୍ୟୁଜ୍ରେ ଆସୁ, ଯଦି ବି କିଛି ଆମକୁ ଅପଡ଼େଟ୍ ଆମେ ଜାଣୁଛୁ କୌଣସି ଜିନିଷ ଉପରେ, ତାହେଲେ ଚ୍ୟାନେଲ୍ରେ ଅପଡ଼େଟ୍ ମୁଁ ଦେଉଛି। ଆଉ ଏମିତି ଚିହ୍ନା ପରିଚୟ ଯେଉଁମାନେ ରହୁଛନ୍ତି କି ଏଇଟା ବାହାରିଲେ ଆମକୁ ଜଣେଇବୁ, କିଛି ଜାଣିଲୁ, ଆମେ ତ ତଥାପି ସୋସିଆଲ୍ ମିଡ଼ିଆରେ, ଫେସବୁକ୍ରେ ହେଉ, ପ୍ଲସ୍ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଏମିତି ଦେଉଛୁ। କିନ୍ତୁ ସେଥିରେ ବି ସବୁ ଲୋକ ଜାଣିପାରୁନାହାନ୍ତି। ତେଣୁକରି ମୁଁ କହିଲି, କେମିତି ସବୁ ଲୋକ ଜାଣିପାରିବେ, ସେଥିପାଇଁ ବୋଲି ଚ୍ୟାନେଲ୍ ଖୋଲା ହେଇଛି ଲୋକଙ୍କର ସର୍ଭିସ୍ ପାଇଁକା। ଆଉ ଜନସେବା କେନ୍ଦ୍ର ତ ଆମେ ତ ସେବା ହିଁ କରୁଛୁ କହିଲେ ଚଳେ, କାହିଁକିନା ଯାହା ଜିନିଷ ଆସିଲା, ଏଠି ଆମର ଅପଡ଼େଟ୍ ଦିଆଯାଏ, ଲୋକଙ୍କୁ ସୁବିଧା ଦିଆଯାଏ। ତେଣୁକରି ଯେତେବେଳେ ଯାହା ଆସୁଛି ଆପଣ ଜାଣିବା ପାଇଁକା, ଆପଣ କ'ଣ କରିବେ? ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରିବେ, ସେଥିରେ ଅଲ୍କୁ ସିଲେକ୍ଟ କରିବେ, ଯାହାଫଳରେ କି ନୂଆ କିଛି ଅପଡ଼େଟ୍ ଆମେ ଦେବୁ, ସେଇଟା ଆପଣଙ୍କୁ ୟୁଟ୍ୟୁବ୍ରେ ଶୋ କରିବ। ରହିଲି। ଯଦି କିଛି ଆପଣ ୟା ଉପରେ ପଚାରିବାର ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଧନ୍ୟବାଦ।